କରୋନା ଜାଲରୁ ବଞ୍ଚାଇ ପାରିବ ନାହିଁ ବହୁ ଚର୍ଚ୍ଚିତ ରେମ୍ଡେସିଭିୟର। ଡବ୍ଲ୍ୟୁଏଚ୍ଓ ପୁଣି ଦେଲା ନିରାଶଜନକ ମନ୍ତବ୍ୟ। କ୍ଲୋରୋକୁଇନାଇନ୍ ଓ ଲୋପିନାଭିର୍ ମଧ୍ୟ ହେଲା ବେଅସର। କରୋନାରୁ ମୁକ୍ତି ପାଇବା ଏବେ ନୁହେଁ ସହଜ। ଜିଲେଡ୍ ସାଇନ୍ସ ଆଇଏନ୍ସି ଫର୍ମାର ରେମ୍ଡେସିଭିୟର କରୋନା ସଂକ୍ରମଣ ଉପରେ ପ୍ରଭାବହୀନ ବୋଲି ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ୍ ପ୍ରକାଶ କରିଛି। ରେମ୍ଡେସିଭିୟର ଏକ ଆଣ୍ଟିଭାଇରାଲ୍ ଡ୍ରଗ୍ସ ଯାହାକି କୋଭିଡ୍ ଭୂତାଣୁର ପ୍ରଭାବର ସମୟ କମ୍ କରିଥାଏ ଓ କିଛି ମାତ୍ରାରେ ନଷ୍ଟ କରିଥାଏ ବୋଲି ପୂର୍ବରୁ ପ୍ରକାଶ ପାଇଥିଲା। ଏହା ପ୍ରଥମ ଡ୍ରଗ୍ସ ଯାହାକି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମଧ୍ୟ କୋଭିଡ୍ରୁ ମୁକ୍ତି ଦେଇଛି ବୋଲି ସୂଚନା ମିଳିଥିଲା। କିନ୍ତୁ ଡବ୍ଲ୍ୟୁଏଚ୍ଓ ରେମ୍ଡେସିଭିୟର କରୋନା ନିୟନ୍ତ୍ରଣ କ୍ଷମତାକୁ ଖଣ୍ଡନ କରିଛି ଓ ଏହା ଭବିଷ୍ୟତରେ କରୋନାରୁ ମୁକ୍ତି ଦେବାରେ କୌଣସି ସାହାଯ୍ୟ କରିପାରିବ ନାହିଁ ବୋଲି ଡବ୍ଲ୍ୟୁଏଚ୍ଓ ମୁଖପାତ୍ର ଖୋଲାଖୋଲି ପ୍ରକାଶ କରିଛନ୍ତି। କେବଳ ରେମ୍ଡେସିଭିୟର ନୁହେଁ, ହାଇଡ୍ରୋକ୍ଲୋରୋକୁଇନ୍ ଓ ଆଣ୍ଟି ଏଚ୍ଆଇଭି ଡ୍ରଗ୍ସ ଲୋପିନାଭିର୍ ମଧ୍ୟ ପ୍ରଭାବହୀନ ବୋଲି ନିକଟରେ ପ୍ରାୟ 30ଟି ଦେଶର 11,266 ବୟସ୍କ ସଂକ୍ରମିତଙ୍କ ଉପରେ ହୋଇଥିବା କ୍ଲିନିକାଲ୍ ଟ୍ରାଏଲ୍ରୁ ଜଣାପଡ଼ିଛି। ତେବେ ଡବ୍ଲ୍ୟୁଏଚ୍ଓର ଏହି ସୂଚନା ଆସିବା ପୂର୍ବରୁ ରେମ୍ଡେସିଭିୟର ଫର୍ମା କମ୍ପାନୀ ଜିଲେଡ୍ ସାଇନ୍ସର ରେମ୍ଡେସିଭିୟର ବ୍ୟବହାରରେ ସଂକ୍ରମଣର ପରିମାଣ କମ୍ ହୋଇଛି ବୋଲି ଦାବି କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓର ଏହାକୁ ନେଇ ବୟାନ ଆସିବା ପରେ କରୋନାରୁ ମୁକ୍ତି ହେବାକୁ ନେଇ ଏକ ନିରାଶଜନକ ପରିସ୍ଥିତି ପୁଣି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।